ପୁଣି ଥରେ ଆସୁଛି କି ବାତ୍ୟା? ତେବେ ଆପଣ ଆଜି ଭିଡ଼ିଓରେ ଜାଣିବେ ଯେ ପୁଣି ଥରେ ଆସୁଛି କି ବାତ୍ୟା। ତେବେ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଯେ ଦେଖୁଛି ଗୋଟେ ବାତ୍ୟାର ଫର୍ମେସନ୍ ହେଉଛି, ଯାହାକି ଆମର ରହିଛି ଆରବ ସାଗରରେ। ତାହା ଆମେ ବି ଜାଣିବା ଦରକାର ଯେ କାରଣ ତାହା ହେଉଛି ଇଣ୍ଡିଆନ୍ ଓସନ୍, ଯାହାକି ରହିଛି ଆମ ଇଣ୍ଡିଆର ଉପକୂଳବର୍ତ୍ତୀ ରହିଛି। ଯେ ବାତ୍ୟା ଫର୍ମେସନ୍ ପୁଣି ଥରେ ଗୋଟିଏ ପରେ ଗୋଟିଏ ବିପତ୍ତି, ଏବେ କରୋନା ସହ ଦେଶ ଲଢ଼ୁଥିବା ବେଳେ ପୁଣି ବାତ୍ୟାର ବିପଦ, ବା ଯେଉଁ ଆସିଥିଲା ଆମ୍ଫନ୍ ବୋଲି ଗୋଟିଏ ବାତ୍ୟା, ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ୍ରେ ଅପଡ଼େଟ୍ ଥିବେ ଯଦି। ତେବେ ଏବେ ହିଁ ଜାଣନ୍ତୁ ଆଉ ଗୋଟିଏ ବାତ୍ୟା, ଯାହାକି ହେଉଛି ନିସର୍ଗ ଦିଆଯିବ। ଯଦି ବାତ୍ୟାର ରୂପ ନିଏ ତେବେ ଏହାର ନାମ ନିସର୍ଗ ଦିଆଯିବ, କିନ୍ତୁ ଏହାକୁ ବାଂଲାଦେଶ ଦେଇଛି ନା ଆପଣ ଜାଣିନିଅନ୍ତୁ। ଏହାର ନାଁ ରହିପାରେ ନିସର୍ଗ, କିନ୍ତୁ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଯାହାକି ଫର୍ମେସନ୍ ହେଉଛି, ଯାହା 31 ତାରିଖ ସୁଦ୍ଧା ତାହା ଫର୍ମେସନ୍ ହୋଇଯିବ, ଏବଂ 31ରେ ପୁରା ଚିତ୍ର ସ୍ପଷ୍ଟ ହେବ ଯେ ତାହା ବାତ୍ୟା ରୂପ ନେବ କି ନ ନେବ। କିନ୍ତୁ ଆମେ windy.com ମାଧ୍ୟମରେ ଯାହା ଦେଖୁଛୁ ଯେ 31 ତାରିଖ ଦିନ ହିଁ ତାହା ଫର୍ମେସନ୍ ହେବ, ଏବଂ ଯାହାକି ୱେଲୋ ମାର୍କ ଲୋ ପ୍ରେସର ଏରିଆ, ବା ଲୋ ପ୍ରେସର ଏରିଆ ଯାହାକି ଲଘୁଚାପ ବଳୟ ସୃଷ୍ଟି ହେବ, ଏବଂ ଲଘୁଚାପ ବଳୟଟି ଧୀରେ ଧୀରେ କ୍ରମଶଃ ଘନୀଭୂତ ହେବ, ଏବଂ ଘନୀଭୂତ ହୋଇ ଯାହା ଡିପ୍ରେସନ୍ ଏବଂ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ, ଏବଂ ତାହାପରେ କ'ଣ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଏବଂ ସ୍ପଷ୍ଟ ହେଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ। କିନ୍ତୁ ଆପଣମାନେ ଦେଖନ୍ତୁ ତା ଫର୍ମେସନ୍ କିଭଳି ଭାବରେ ହେଉଛି, ଯାହାକି ଆମେ ସ୍କାଇମେଟ୍ ମଧ୍ୟ skymed.com ଯାହାକି ରହିଛି ତାହା ମଧ୍ୟ ପୂର୍ବାନୁମାନ କିଛି କରୁଛି ଯେ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ତାଠାରୁ ଅଧିକ ଯିବାର କୌଣସି ଲକ୍ଷ୍ୟ ବା କୌଣସି ପାଗ ସେଭଳି ଭାବରେ ଦେଖାଯାଉନାହିଁ। କିନ୍ତୁ ଆଗକୁ କ'ଣ ରହିବ ସିଚୁଏସନ୍ ଆମେ କହିବୁ। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଯେ କେତେ ଭୟଙ୍କର ରୂପ ଧାରଣ କରିସାରିଛି, ଏବଂ ଯାହାକି ସାଉଥ୍ ୱେଷ୍ଟ ଦିଗରେ ଗତି କରୁଛି। ଯଦି ସେହିଭଳି ଭାବରେ ଗତିପଥ ରହେ, ଯଦି ଡିଷ୍ଟାନ୍ସ ଆମେ ଯଦି ଦେଖିବା ଏହାର, ତେବେ 500 ଯାହାକି ରହିଛି 600 ଭିତରେ ଯାହା ଡିଷ୍ଟାନ୍ସ ଅଛି, ଏବଂ ତାହା ମେଣ୍ଟେନ୍ କରୁଛି ଯେ କିଭଳି ଭାବରେ କେଉଁ ଆଡ଼କୁ ଗତି କରିବ, ତା ଉପରେ ତ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ଯେ IMD ମଧ୍ୟ ଆ ଉପରେ ତୀକ୍ଷ୍ଣ ନଜର ରଖିଛି। ଦେଖିପାରୁଥିବେ ଆପଣ ସାଉଥ୍ ୱେଷ୍ଟ ଦିଗରେ, ବା ଯାହାକି ରହିଛି ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି, ଏବଂ ଯଦି ଏହିଭଳି ଭାବରେ ଗତି କରେ ଯାହାକି ଏମେନ୍ ବା ଓମାନ ଆଡ଼କୁ ମୁହାଁଇବ, ଏବଂ ଓମାନ ବା ଏମେନ୍ ଆଡ଼କୁ ମୁହାଁଇପାରେ, ଏଭଳି ଭାବରେ କିଛି ଆମେ ଯାହାକି ଆକଳନ କରିବା ଯେ ସେଇ ଆଡ଼କୁ ହିଁ ମୁହାଁଇପାରେ। କିନ୍ତୁ ଗୋଆ ଏବଂ ଗୁଜୁରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏବଂ କେଉଁ ଆଡ଼କୁ ମୁହାଁଇବ ଯାହା ଆପଣମାନେ ଦେଖିଥିବେ ଯେ ବହୁତ ବାତ୍ୟା ମୁହାଁଇଛି ଯାହା ଉପକୂଳ ଆଡ଼କୁ, କିନ୍ତୁ ପରେ ଦୁର୍ବଳ କ୍ରମଶଃ ଦୁର୍ବଳ ହୋଇଯାଉଛି। କିନ୍ତୁ ଏହା ଉପରେ ନଜର ରହିବ, ଏହା କିଭଳି ଭାବରେ ଇଣ୍ଟେନ୍ସିଫାଏ ହେଉଛି ଏବଂ କିଭଳି ରୂପ ଧାରଣ କରୁଛି, ଯାହା ଆମେ ନଜର ରଖିଛୁ, ଆପଣ ବି ନଜର ରଖିଥାନ୍ତୁ। IMDର ଖବର ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ IMD କହିଛି ଯେ ଲୋ ପ୍ରେସର ଏରିଆ ନିଶ୍ଚିତ ଭାବରେ ସୃଷ୍ଟି ହେବ, ଏବଂ ତାହା ସାଉଥ୍ ୱେଷ୍ଟ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ, ଏବଂ ତାହା ଓମାନ ବା ୱେମେନ୍ ଆଡ଼କୁ ଗତି କରିପାରେ। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିନି, ଯେପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନି ଆମେ କିଛି କହିପାରିବାନି, କିନ୍ତୁ ଆଗ ସୂଚନା ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବୁ। ତେଣୁକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବି ରଖିଥାନ୍ତୁ। ତେବେ ଆଜି ପାଇଁ ତ ଏତିକି ରହୁଛୁ, ନମସ୍କାର।